সকলের সিন্ধুক নেইকি আসিল আজ্ঞা আজ্ঞা মোহর দিয়ন্তু সিন্ধুক মহিলা করি বস দিয়ন্তু ও কেতে কেতে মোহর আজ্ঞা ଦି କୋଡ଼ି 10 ଦି କୋଡ଼ି 10 আচ্ছা সিন্ধুক সরিষ নামত ଅଛି ତ ଅଛି ଆଜ୍ଞା ବୈଦରା କପଳ ଦେଇଥିବ ଏଇ କୋଶଳ ବାଟ ମୁଁ ଜଗି ରହି ଆଣିଛି ଆଲ କମର୍ସଲ ପକେଇ ଦେଇନି ଆଜ୍ଞା ଦକ୍ଷିଣୀ ବଦ ଭାଳି ତାଲୁଆ ଭାଳି ବଳୁଆ ହଉ ହଉ ଏଇ ନିଅ ତମର ଦି କୋଡ଼ି 10 ଇଏ ହେଲା ବୋଇ ଦେଇଲ ହାଁ ବୋଇ ଦେଇକି ଦେଇଲ କଣ ସିନ୍ଧୁକ ନେଇ ଆସିବ ବାକି ସିନ୍ଧୁକ ତନଖି କରି ସାରେ ତାପରେ ଯିବ ନା କଞ୍ଚି ଓହୋ ସିନ୍ଧୁକ କଞ୍ଚି ସିନ୍ଧୁକ କଞ୍ଚି ସିନ୍ଧୁକ କଞ୍ଚି କଞ୍ଚି କେମିତି ଛପେଇ ଦବୁ ଆଖିରୁ ମୋର ହେ କେମିତି ଛପେଇ ଦବୁ ନାହିଁ କି ଡର ହେ କେମିତି ଛପେଇ ଦବୁ ଆଜ୍ଞା ମୋର କି ଦୋଷ ନାହିଁ ଆଜ୍ଞା ଆଉ ଆଜ୍ଞା ମୁଁ ସଗଡ଼ିଆ ବୈଦରା ଘରେ ବରଷକ 12 ମାସ ବେଠି ବେଠି ମୋ କାମ ଆଜ୍ଞା କଣ ହେଇଛି ସେ ଧନୀ ସାଧବ ବିଦେଶରୁ ସିନ୍ଧୁ କରି ଗୋଟେ ଝିଅ ଆଣିଛି ଧନୀ ସାଧବ ତାହେଲେ ବିଦେଶରୁ ଝିଅ ଆମଦାନୀ କଲା ଆଜ୍ଞା ଆଜ୍ଞା କଣ ହେଇଛି ଅତି ସୁନ୍ଦରୀ ହଁ ତାପରେ ଚମ ଆଖି ମୋ ନାକ ଭଳି ପେଚା ନାକ ଆଜ୍ଞା ଆଜ୍ଞା କଣ କହୁଛ ବୁଝି ହଉନି କହିଲା ଯାଅ ଯାଅ ସଗଡ଼ିଆ ନିଜ ପଥ ଧର ବୀର ବିକ୍ରମ ହାତରେ ମରିବ ପାମର ଆଉ ରକ୍ଷା ନାହିଁ ରେ ଜାଣିବ ଜାଣିବ ମୋର ବଳରେ অপূর্ব সুন্দরী সিন্ধু করে বিদেশରୁ ଆସିଛି অপূর্ব স্বর্গর পরি খোলিদেলি মতে দেখি যা হব হব আଜି ବାହାଘର ଆଜି ଯୋଉଠି ଖାଲି ମାଳ ବଦଳ ବଦଳ କରି